ନମସ୍କାର ଦର୍ଶକ ବନ୍ଧୁ, ଆମ ବାବାଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଅଧାଣିଆ, ଆପଣ ଜାଣିଥିବେ। ଆଉ ଚାଲନ୍ତୁ ଯିବା ବାବାଙ୍କ ଦେଖି, ବାବାଙ୍କୁ ଥରେ ନମସ୍କାର କରିବା, ବାବାଙ୍କ ପାଦୁକା ପାଇବା। ବାବା ଆମର ବହୁତ ପ୍ରଖ୍ୟାତ। ବାବାଙ୍କ କଥା କହିଲେ ନ ସରି। ବାବା ବହୁତ କାରବାର କରିଛନ୍ତି। ବାବା ନମସ୍କାର। ଆଉ ଆପଣ କଣ କହୁନାହାନ୍ତି? ନମସ୍କାର, ନମସ୍କାର, ନମସ୍କାର। ମୁଁ ବାବା ସମସ୍ତଙ୍କୁ ପ୍ରଣାମ କରୁଛି। ଭଲ ରୁହନ୍ତୁ। ଆପଣଙ୍କୁ ବି ନମସ୍କାର। ଆଜିର ଜାତକ ବିଚାରରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ମାନ୍ୟବର, ମାନ୍ୟବର, ସବୁ ଶୁଣ ମୋ କଥା। ଆଜି ଫାଷ୍ଟ ହେଉଛି ମେଷ ରାଶି। ମେଷ ରାଶିରେ ସବୁ ଭଲ ହବ। ସ୍ତ୍ରୀ ଛାଞ୍ଚୁନ ବାଡେଇବ ମାରାନ, ଘରୁ ତଡ଼ା ଖାଇବେ। ବୃଷ ରାଶି। ବୃଷ ରାଶି, ଆପଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ପଇସା ପାଖରେ ରହୁନି। ସେଥିପାଇଁ ଖର୍ଚ୍ଚ କରନ୍ତୁନି, କୁମ୍ପିର ରଖନ୍ତୁ। ମେଷ, ବୃଷ ପରେ ମିଥୁନ। ମିଥୁନ ରାଶି, ଆପଣ ସାଙ୍ଗ ପ୍ରେମୀ। ସାଙ୍ଗ ଆପଣଙ୍କୁ ଛାଡ଼ିକି ପଳେଇଛି, ଆଉ ସେ ସାଙ୍ଗ କିନ୍ତୁ ଆପଣଙ୍କୁ ଭଲ ପାଉଛି ମନ ଭିତରୁ, ଆପଣ ଜାଣିପାରୁନାହାନ୍ତି। ସେ ସାଙ୍ଗ ସହିତ କଥା ହୁଅନ୍ତୁ, ଜାଣନ୍ତୁ। ମିଥୁନ ପରେ କର୍କଟ। କର୍କଟ, ଆପଣ ବହୁତ ସନ୍ଦେହୀ। ବେଶୀ ସନ୍ଦେହ କରନ୍ତୁନି, ଆପଣଙ୍କୁ ଯିଏ କେହି ବି ସହଜରେ ଠକେଇ ପାରେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ, ଆପଣଙ୍କ ସ୍ୱଭାବ ସିଂହ ଭଳି। ଯାହା ଶିଖନ୍ତି ତାହା କରନ୍ତି, ଆଉ ଉତ୍ତେଜିତ ଶୀଘ୍ର ହେଇଯାଆନ୍ତି। ଉତ୍ତେଜିତ ହେବାର କିଛି କାରଣ ନାହିଁ, ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। ଥିଲା ଆମର ଏତିକି କହିଲି। ପୁଣି ବିରତି ପରେ ମୁଁ କହିବି ଅନ୍ୟ ରାଶି। ଯାଉଛି, bye bye, tata, see you again, ନମସ୍କାର। ପୁଣି ଆର ଇଏରେ ମୁଁ ନୂଆ ନୂଆ ଆଉ ତାପ ରାଶିର ସବୁ କହିବି। ଯାଉଛି। ବାବା ତ ଯାହା କହିଲେ, ଆମେ ବାବାଙ୍କ କଥାରେ ବହୁତ ଖୁସି ହେଲୁ। ଆପଣମାନେ ବି କେତେ ରାଶି କଥା ଜାଣିପାରିଲେ। ଆଉ ଗୋଟେ କଥା କହିବି କି ବାବାଙ୍କ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଚିପିବାକୁ ଜମା ବି ଭୁଲିବେନି। ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।